ହେରା ପିଣ୍ଟୁ, ତୁ ଘରୁ ଏମିତି ରୁଷିକି ଯିବାଟା ଜମା ଠିକ ହେଲାନି ମ। ବାପା ମା ଆମକୁ ଆକଟ କଲେ କିଏ କଣ ରାଗେ? ମାମୁଁ, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ ଜମା କରିବିନି। ଦେଖ ପିଣ୍ଟୁ, ବାପା ମା ଯେବେ ତୁମକୁ ଗାଳି କରନ୍ତି କି ମାଡ଼ ମାରନ୍ତି, ତମ ଭଲ ପାଇଁ ହିଁ କରନ୍ତି। ଆଚ୍ଛା କହିଲୁ ପିଣ୍ଟୁ, ତୋ ବାପା ଯଦି ତୋତେ ଭଲ ପାଉନଥାନ୍ତେ, ଜ୍ୱର ହେଲେ ତୋତେ ମେଡ଼ିକାଲ ନିଅନ୍ତି ନା ନାହିଁ? ମେଳା ବୁଲେଇ ନିଅନ୍ତି ନା ନାହିଁ? ମେଳାରେ ତୁ ଯାହା ଜିଦ୍ଦି କରୁ କଣ୍ଢେଇ ଖେଳନା ଆଣନ୍ତି ନା ନାହିଁ? ସବୁ ତ ଦିଅନ୍ତି। ଆଉ କେତେବେଳେ ଏମିତି ରାଗିଲେ ବା ଆକଟିଲେ ତୁ ଘର ଛାଡ଼ିକି ଯିବାଟା ଠିକ୍ ହେଲା? ଶୁଣୁ, ଏମିତି ଭୁଲ ଆଉ ଜମା କରିବୁନି। ବାପା, ମତେ କ୍ଷମା କରିଦିଅ, ଆଉ ଏମିତି ଭୁଲ ଜମା କରିବିନି। ସବୁବେଳେ ତମ କଥା ମାନି ଚଳିବି। ହଉ, ତୁ ତ ଭୁଲ ବୁଝିପାରିଲୁ, ସେଇଟା ବଡ କଥା। ଚାଲ ଘରକୁ ଯିବା, ଚାଲେ। ତୋ ବୋଉ ତୋତେ ନ ଦେଖିକି କାନ୍ଦି କାନ୍ଦି ଜର ହେଇଗଲାଣି। ଆଉ ଜଗା, ତୁ ବି ମନେ ରଖ, ପିଲାମାନଙ୍କୁ ଅତ୍ୟଧିକ ବାଡ଼େଇବା ଅପେକ୍ଷା ତାଙ୍କୁ ବୁଝେଇବା ନିହାତି ଦରକାର। କାହିଁକି ନା ଛୋଟ ଛୁଆ, ଆଜି ବୁଝିନି କାଲି ବୁଝିଯିବ, ଠିକ ନା ନାଇଁ?